ଲେ ଗୋଟେ ପୋଖରୀଟିଏ ଥିଲା କ'ଣ ଥିଲା ଗୋଟେ ପୋଖରୀ ଥିଲା ପୋଖରୀରେ ବହୁତ ସାରା ମାଛ ରହୁଥିଲେ ଏବଂ ବହୁତ ସାରା ବେଙ୍ଗ ରହୁଥିଲେ ଠିକ୍ ଅଛି ଗୋଟିଏ ଦିନ କ'ଣ ହେଲା ମାଛ ଏବଂ ବେଙ୍ଗ ଭିତରେ କଳି ଲାଗିଲା ମାଛ କହିଲେ ଆମେ ହେଉଛୁ ପୋଖରୀର ମାଲିକ କାହିଁକି ନା ଆମ ସଂଖ୍ୟା ଅଧିକ ବେଙ୍ଗ କହିଲେ ନା ନାହିଁ ଆମ ସଂଖ୍ୟା ଅଧିକ ତେଣୁ ଆମେ ମଧ୍ୟ ଏ ମାଲିକ ତେଣୁ ଦୁଇ ଜଣଙ୍କ ଭିତରେ କଳି ଛିଣ୍ଡିଲାନି କେହି ମାନିବାକୁ ରାଜି ନୁହନ୍ତି ମାଛ କହୁଛନ୍ତି ଆମ ସଂଖ୍ୟା ଅଧିକ ବେଙ୍ଗ କହୁଛି ବେଙ୍ଗମାନେ କହୁଛନ୍ତି ଆମ ସଂଖ୍ୟା ଅଧିକ ତେଣୁ ପୋଖରୀର ମାଲିକ ଆମେ ତ ଦୁଇ ଜଣଙ୍କ ଭିତରେ କଳି ଲାଗିଲା ତେଣୁ ମାଛ ଏବଂ ବେଙ୍ଗ କ'ଣ ଗଲେ ବୁଢ଼ା କଇଁଚ ପାଖକୁ ଗଲେ ସେଇ ପୋଖରୀରେ ରହୁଥିଲା ଗୋଟେ କଇଁଚଟିଏ ସବୁଠୁ ବଡ଼ କଇଁଚ ପାଖକୁ ଗଲେ ସେ କଇଁଚକୁ ଯାଇକି ସବୁ କଥା କହିଲେ ମାଛ ତାଙ୍କର ଯୁକ୍ତି କହିଲେ କହିଲେ ମାଛମାନେ କହିଲେ ଆମେ ତ ବହୁତ ଅଛୁ ତେଣୁ ଆମେ ହେବୁ ପୋଖରୀର ମାଲିକ ତା'ପରେ ବେଙ୍ଗ କହିଲେ ନାଇଁ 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 ଆମେ ତ ବହୁତ ଅଛୁ ମାଛମାନଙ୍କଠୁ ଅଧିକ ଅଛୁ ତେଣୁ ଆମେ ହେବୁ ମାଲିକ ତେଣୁ କଇଁଚ କ'ଣ କଲା କଇଁଚ କ'ଣ କଲା ସମାଧାନ କରିବା ପାଇଁ

सह, सह टी। टी। एक दस दुईश तेसठी टी बड माछ केत दुईश तेसठी टीप बुढा कहीँछोटमा गणले एोटमा पिले, देखे केत लेखाइ एक दस तिनश अठैसटी तोखरी गोटे गणिले बडमा छ दुईश तेसठी छोटमा छिश टी त माछ गणा ତାପରେ ଆମର କଇଁଚ ବାବୁ କ'ଣ କଲେ ନା ବେଙ୍ଗ ଗଣିବାକୁ ଗଲେ ବଡ଼ ବେଙ୍ଗ ପୋଖରୀରେ ପାଇଲେ ଏବଂ କେତେଟା ପାଇଲେ ନା ଦୁଇଶହ ଅଠତିରିଶଟି ଦୁଇ ତିନି ଆଠ ଏକ ଦଶଶହ ଦୁଇ ଅଛି ଶହ ଘରେ ତେଣୁ ଦୁଇଶହ ତିନି ଆଠ ଅଠତିରିଶ ଦୁଇଶହ ଅଠ ଅଠତିରିଶ ଛୋଟ ବେଙ୍ଗ କେତେ ପାଇଲେ ତିନିଶହ ଚଉବନଟି କେତେ ତିନିଶହ ଚଉବନଟି ଏବେ ସବୁକୁ ଗଣା ସରିଗଲା কইচবাবু কন করে দে গণিদেলে বড় মাছ এবং ছোট মাছ কু বড় বেঙ্গ এবং ছোট বেঙ্গু গণিদেলে গণি সারা পরে এবার কোণ করবে পেয়ে না টোটাল মাছ গণিবে টোটাল বেঙ্গে অর্থাৎ টোটাল মাছ কে বড় মাছ এত অ ছোট মাছ এত অ তো টোটাল মাছ বড় মাছ এবং ছোট মাছ কু তাহলে আমি যেতবে ଅଧିକ ହେବେ ସେଠି ଆମେ କ'ଣ କରିବା ଯୋଗ କରିବା ତେଣୁ ବଡ଼ ମାଛ ଥିଲେ ଦୁଇଶହ ତେଷଠି ଛୋଟ ମାଛ ଥିଲେ ତିନିଶହ ଅଠେଇଶ ତେଣୁ ମୋଟ ମାଛ ହେବେ ଏ ଦୁଇଟାକୁ ଆମେ କ'ଣ କରିବା ଯୋଗ କରିବା ବା ମିଶାଣ କରିବା ଏ ଦୁଇଟାକୁ ଯୋଗ କଲେ ବଡ଼ ମାଛ ଏବଂ ଛୋଟ ମାଛ ଏ ଦୁଇଟାକୁ ଯୋଗ କଲେ ଆମେ କ'ଣ କରିବା ନା ଟୋଟାଲ୍ ପୋଖରୀରେ କେତେ ମାଛ ଅଛନ୍ତି ଜାଣିଦେବା ସେହିପରି ଭାବରେ ପୋଖରୀରେ ବଡ଼ ବେଙ୍ଗ ଅଛନ୍ତି ଦୁଇଶହ ଅଠତିରିଶଟି ଏବଂ ଛୋଟ ବେଙ୍ଗ ଅଛନ୍ତି ତିନିଶହ ଚଉବନଟି ତେଣୁ ବଡ଼ ବେଙ୍ଗ ଏବଂ ଛୋଟ ବେଙ୍ଗ ଦୁଇଟାକୁ ମିଶାଣ କଲେ ଟୋଟାଲ୍ ପୋଖରୀରେ କେତେ ବେଙ୍ଗ ଅଛନ୍ତି ଜଣାପଡ଼ିଯିବ ତାପରେ ତା ଭିତରୁ କିଏ ବଡ଼ ଏବଂ କିଏ ସାନ ବାଛିଦେଲେ କାହା ସଂଖ୍ୟା ଅଧିକ ଜଣାପଡ଼ିଯିବ ତେଣୁ ଆମେ ଚାଲ ଧାରାରେ କରିବା ଠିକ୍ ଅଛି ତେଣୁ ପ୍ରଥମେ ଆମେ ମାଛକୁ ବାହାର କରିବା ପୋଖରୀରେ କେତେ ମାଛ ଅଛନ୍ତି ଫାଷ୍ଟ କେଉଁ ମାଛ କଥା ଲେଖିବା ବଡ଼ ମାଛ ତେଣୁ ଫାଷ୍ଟ ଲାଇନ୍ରେ ଆମେ ଲେଖିବା ପୋଖରୀରେ ବଡ଼ ମାଛ ଅଛନ୍ତି ସମାନ ପୋଖରୀରେ ବଡ଼ ମାଛ ଅଛନ୍ତି ସମାନ କେତେ ବଡ଼ ମାଛ ଅଛନ୍ତି ଦୁଇଶହ ତେଷଠିଟି ତେଣୁ ପୋଖରୀରେ ବଡ଼ ମାଛ ଅଛନ୍ତି ସମାନ ଦୁଇଶହ ତେଷଠିଟି ତାପରେ କେଉଁ ମାଛ ଲେଖିବା ଛୋଟ ମାଛ ପୁଣି ଲେଖିବା ପୋଖରୀରେ ବଡ଼ ମାଛ ସରିଗଲା ଏବେ କାହା କଥା ଲେଖିବା

ତାଙ୍କ ପାଇଁ ଗୋଟେ ଲାଇନ୍ ହେଇଗଲା ଏବେ ଆଉ ଗୋଟେ ଲାଇନ୍ କାହା ପାଇଁ କରିବା ନା ମୋଟ ମାଛ ପାଇଁ ତେଣୁ ବଡ଼ ମାଛ ଛୋଟ ମାଛ ମିଶାଇ ଦେଲେ ମୋଟ ମାଛ ହେଇଯିବ ତେଣୁ ମୋଟ ମାଛ ଅଛନ୍ତି ସମାନ ପୋଖରୀରେ ହଁ ମୋଟ ମାଛ ଅଛନ୍ତି ସମାନ ବଡ଼ ମାଛ କେତେ ଦୁଇଶହ ତେଷଠିଟି ଯୁକ୍ତ ମୋଟ ମାଛ ମାନେ ମିଶାଣ ହେବ ବା ଯୋଗ ହେବ ତିନିଶହ ଅଠେଇଶଟି ବୁଝିପାରିଲ କେମିତି ହେଉଛି ଧାରାରେ ତେଣୁ ପୋଖରୀରେ ଟୋଟାଲ ମାଛ କଇଁଚ ଗଣୁଛି তেমন প্রথমে সে বড় মাছ কণ দেলা তাপরে ছোট মাছ কন দে বড় মাছ গণিকি ধারে কলা আমি বেড়েকা বড় মাছ মাছপ্রাই গোটে লাইন করেদবা ছোট মাছ মাছপ্রাই গোটে লাইন করে দেওয়া তাপরে উভয় মোট মাছপ্রাই গোটে লাইন করে দেওয়া হলো বড় মাছ অেষটিরটি ছোট মাছ অনশ অঠাইশটি তেমন মোট মাছ অন দুইশ তেষট্টি যুক্ত তিনশো অঠাইশটি তেমন এ দুটো কোণ হব যোগ হব तले 263 तेसठी एक तीन अंक विशिष्ट संख्या तीन अंक विशिष्ट संख्या डाहाणा हुन्छ एक घर एटा होला दस घर एटा होला घर करिया समय प्रथम कन प्रथम संख्याटा लेखिद केते दुईश तेसी प्रथम संख्या लेखिदे लुई तेसठी त्वितीय्ख्या लेखितिनिठाइस ତାହେଲେ ତିନିଶହ ଅଠେଇଶର ଏକ ଘରେ କେତେ ଅଛି ଆଠ ଦୁଇଶହ ତେଷଠିର ଏକ ଘରେ କିଏ ଅଛି ତିନି ତେଣୁ ଏକ ଘର ସିଧାରେ ଏକ ଘର ରଖିବା ଆମେ ଜାଣିଛେ ତେଣୁ ତିନି ସିଧାରେ ରହିବ ଆଠ ଏବେ ତାପରେ କୁହ ଦୁଇଶହ ତିନିଶହ ଅଠେଇଶ ରଖାଯାଉଛି ତଳେ ଏକ ଘର କାମ ସରିଗଲା ଦଶ ଘରେ କେତେ ଅଛି ଦୁଇ ତେଣୁ ଦୁଇଶହ ତେଷଠିର ଦଶ ଘରେ କେତେ ଅଛି ଛଅ ଏକ ଦଶ ଏଇଟା ହେଲା ଦଶ ଘର ତେଣୁ ଏହାର ଦଶ ଘର ରହିବ ଏବେ ତିନିଶହ ଅଠେଇଶରେ ଶତକ ଘରେ ବା ଶହ ଘରେ କିଏ ଅଛି ଏଇଟା ଏକ ଦଶ ଶହ ଶହ ଘରେ ଅଛି ଏଇଠି ଶହ ଘର ଅଛି ଏକ ଦଶ ଶହ ଶହ ଘରେ ତିନି ଲେଖା ହେଲା ବୁଝିପାରିଲ ତାହେଲେ ଆମେ କ'ଣ ଲେଖିଲେ ଏକ ଘର ସିଧାରେ ଏକ ଘର ଦଶ ଘର ସିଧାରେ ଦଶ ଘର ଶତ ଘର ସିଧାରେ ଶତକ ଘର ତେଣୁ ପ୍ରଥମେ ଯୋଗ କରିବା କାହାକୁ ନା ଏକ ଘର ସହିତ ଏକ ଘରକୁ ଯୋଗ କରିବା ଦଶ ଘର ପରେ ଦଶ ଘରକୁ ଯୋଗ କରିବା ଶତକର ତଳେ ଶତଘର ଯୋଗ କରିବା ବୁଝିପାରିଲ ଓକେ ए आठ तीन आठ तीन केमती केम आठ आठ तीन टागार गोटे दीटा तीन टा, आठ नौ दस एगार के मन रखीदे आठ तीन एगार बिल्ली एगार रो एक घर के एक तेणु या सीधे आस सीधे रहा एक घर दस घर के लिए एक अच्छी दस घर के एक अच्छी

ଦଶ ଘର କାମ ସରିଗଲା ସତ ଘର ତିନି ଦୁଇ ପାଞ୍ଚ କେତେ ହେଲା ପାଞ୍ଚ ଏବେ ନୂଆ ଯୋଗଫଳ ଆମେ କେତେ ପାଇଲୁ ପାଞ୍ଚଶହ ଘର ଅଛି ତେଣୁ ପାଞ୍ଚଶହ ନରେ ଏକାନବେ ତେଣୁ ମୋଟ ମାଛ ଅଛନ୍ତି ପାଞ୍ଚଶହ ଏକାନବେଟି ତେଣୁ କଇଁଚ ବାବା କ'ଣ କଲେ ନା ଗଣିଦେଲେ ଏବଂ ଗଣିକି ଦେଖିଲେ ଯେ ପୋଖରୀରେ ମୋଟ ମାଛ ଅଛନ୍ତି ପାଞ୍ଚଶହ ଏକାନବେଟି ଅର୍ଥାତ ମାଛ ଗଣା ସରିଗଲା ଠିକ୍ ଅଛି ତାପରେ ବେଙ୍ଗକୁ ଯିବା जमी बड़ मैं गोटे लाइन छोट मैं गोटे लाइन मोट मैं गोटे लाइन धारे करूँ सेम बड़ बेंग गोटे लाइन कराया छोट बेंग गोटे लाइन कराया मोट बेंग गोटे लाइन करवाई कथा लिखा रे बड़ बेंग अंत सामान बड़ बेंग अ बड़ बेंग अच्छा सामान के बड गोटे लाइन छोटै गटे लुलेख पोखरी छोट बेङ्ग अन्ति समान केते श चौवन केते श चौवनटी दुईटा लन मोट बेङ्ग टोटाल मोड मोट बेङ्ग अहि दुईश अडतिसटुक्त तिनश चौवन टिला दुईटा कन्हे जाहो तर जेमी एउटा कहाँ प्रथमे दुईश अठतिस लेखाहे लेख दुईश अठतिस लेखाहे ताते तिन शौवन लेखाहे एक घर अझ चारि त एक घर सिधाको आसला दस घर अझै पाँच तस घर सिधाको आसलात घर अझे तिन सतघर सिधाको आसला आउँछ मदे दुईश अठतिस

पाँचश एक्काब्बे ना 592 बड हा दुईटा संख्यामे पलु पाँचश एकानब्बे आउटे पाँचश बयानब्बे दुईटा भित्र कि बड कि सान जाँदा म तीन जति अङ्क संख्या थब सबुठु बड सबुठु सान बा छैन पूर्व क्लासे पढाइला सबुठु बामपट संख्या देखियो सबुठु बामपट संख्या के पाँच एटि पाँच तुईटा समान ता त को देखियो ता डाहाण दस घर केत अझ नि न तर एक घरक देखियो एक घर अझ एक घर अझ दुई एक दुई अघि एक बड दुई बड दुई बड टी बड पाँच बयानब्बे हो नै तयानब्बे अधिक तेणु आमे पाइले पाले बेंग पोखरी बेंग संख्या अधिक अस्ति तो लेखि पोखरी र मालिक के ह बेङ्ग मेङ्गम ठिक अझ बिहे जा पार काहीँक बेङ्गमा अधिक हेर्दै पाँच सय एकानब्बे आउ पाँच सय बयानब्बे भित्रु पाँच सय बयानब्बे अधिक अर्थात् बेङ्गमा अधिक अस्ति पोखरी जो मधिक हेर्दै कैच कहिला पोखरीर मालिक हो बुझिपार ल गए गणित आमे आउट पाठ गरिकि आउरी गणित भल बुझि अनि त धारे ओके थ्याङ्क यू